ତ ଏ ଷ୍ଟୋରିରେ ମୋର ପ୍ରତ୍ୟେକ କଥା ମୋ ଭଳି ଅଗାଣ୍ଡିଆ ପିଲାମାନେ ବୁଝିପାରିବେ, ଆଉ ଯେଉଁମାନେ ବୁଝିପାରିବେନି, ସେମାନଙ୍କର ନୁନୁ ଏବେ ବି ପ୍ୟାଣ୍ଟ ତଳେ ନୁଚି ରହିଛି। ତ ଷ୍ଟୋରି ଆରମ୍ଭ କରିବା। ଏ କାହାଣୀ ହେଉଛି ଏକ ଏମିତି ମହିଳାର, ଯିଏ ଚଷମା ପିନ୍ଧି ଜନ୍ମ ହୋଇଥିଲା। ପିଲାଦିନୁ ଏ ମହିଳାର ପସନ୍ଦ ଏତେ ବଡ ଥିଲା, ଯାହାକି କଦଳୀ ଠାରୁ ଗାଜର ପର୍ଯ୍ୟନ୍ତ ସବୁ 8 ଇଞ୍ଚର ୟାକୁ ପସନ୍ଦ ଲାଗୁଥିଲା। ଏବଂ ଏ ମହିଳାର ଫେଭରେଟ ଟିଭି ସିରିଏଲ ଥିଲା ବଡେ ଆଚ୍ଛେ ଲଗତେ ହେଁ। ଆଜ୍ଞା ହଁ, କାହାଣୀ ହେଉଛି ମିଆ ଖାଲିଫାର। ପିଲାଦିନୁ ମିଆଁ ଚଷମା ପିନ୍ଧିଥିବାରୁ କେହି ବି ଜଣେ ବ୍ୟକ୍ତି ମିଆଁକୁ ପଚାରୁ ନଥିଲେ। ଏତଦ୍ ବ୍ୟତୀତ ତାଙ୍କର କ୍ଲାସ ଫ୍ରେଣ୍ଡ ବି ତାଙ୍କୁ ସୁକୁଟି ସାହୁ କହି ଚିଡଉଥିଲେ। କିନ୍ତୁ ମିଆଁଙ୍କର ହୃଦୟ ଏତେ ବଡ଼ ଥିଲା, ଏସବୁ କଥା ଶୁଣି ତାଙ୍କର କିଛି ବି ଫରକ ପଡୁନଥିଲା। ଆଉ ଏଇଭଳି ବ୍ୟବହାର ମିଆଁଙ୍କର କୋମଳ ହୃଦୟକୁ ପରିପ୍ରକାଶ କରୁଥିଲା। ମିଆଁ ପିଲାଦିନୁ ବହୁତ ଦୁଷ୍ଟ ଥିଲେ ଏବଂ ଚୁଲବୁଲ ଥିଲେ। ସେ ସବୁବେଳେ ନିଜ ବୟସ ଠାରୁ ବଡ ପିଲାମାନଙ୍କ ସାଥିରେ ଖେଳୁଥିଲେ। ଆଉ ଏସବୁ ଦେଖି ତାଙ୍କର ପିତାମାତା ବ୍ୟତିବ୍ୟସ୍ତ ହୋଇ ସବୁବେଳେ ଚିନ୍ତା କରୁଥିଲେ, କାରଣ ମିଆଁଙ୍କର ପଡୋଶୀରେ ଥିବା ପିଲାମାନେ ବହୁତ ମାଗିଆ ଥିଲେ। ଏଥିପାଇଁ ମିଆଁଙ୍କ ପିତାମାତା ବହୁତ ଚିନ୍ତିତ ଥିଲେ, କାଳେ ତାଙ୍କ ସହିତ ମିଶି ମିଆଁ ଖରାପ ହୋଇଯିବ। କାରଣ ମିଆଁ ଗୋଟିଏ ଛୋଟ ପିଲା ଥିଲା। ମିଆଁର ପଡୋଶୀ ପିଲାମାନେ ସତରେ ବହୁତ ମାଗିଆ ଥିଲେ। ଆଉ ମିଆଁଙ୍କର ଫେଭରାଇଟ ଗେମ୍ ଥିଲା ବଲମ ପିଚକାରୀ ଯୋ ତୁନେ ମୁଝେ ମାରି। ଆକ୍ଚୁଆଲି ଏ ଗେମ୍ରେ ଖେଳୁଥିବା ବ୍ୟକ୍ତି ଆଖିରେ କପଡ଼ା ବାନ୍ଧି ଦିଆଯାଏ ଓ ଜିତିଗଲେ ଲହୁଣୀ ଖାଇବା ପାଇଁ ମିଳେ। କିନ୍ତୁ ସବୁଠୁ ବଡ କଥା ହେଉଛି, କେଜାଣେ କେମିତି ମିଆଁ ଏ ଗେମ୍ରେ ପ୍ରତ୍ୟେକ ଥର ଜିତି ଯାଉଥିଲେ ଆଉ ତାଙ୍କୁ ପ୍ରତିଦିନ ଲହୁଣୀ ଖାଇବା ପାଇଁ ମିଳୁଥାଏ। ଏହା ଫଳରେ ସବୁ ଅଣ୍ଡିରା ପୁଅମାନେ ଶୁଖି କେମ୍ପା ହୋଇଗଲେ, କିନ୍ତୁ ମିଆଁ ବୟସ ହେବା ଆଗରୁ ଯବାନ ହୋଇ ଛାତି ଫୁଲେଇ ଦେଲେ। କେଜାଣେ କଣ ଥିଲା ସେ ଲହୁଣୀରେ, ଅଣ୍ଡିରା ପୁଅମାନେ ଶୁଖି କେମ୍ପା ହୋଇଗଲେ ଆଉ ମିଆଁ ଭଳି ଝିଅମାନେ ଯବାନ ହୋଇଗଲେ। ଏଥର ମିଆଁଙ୍କ ସାଥିରେ ବଲମ ପିଚକାରୀ ଖେଳିବା ପାଇଁ ପୁଅମାନଙ୍କର ସଂଖ୍ୟା ବଢିବାରେ ଲାଗିଲା। ଆଉ ଏସବୁ ଦେଖି ମିଆଁଙ୍କର ପିତାମାତା ମିଆଁଙ୍କୁ ଘରୁ ବାହାରିବା ପାଇଁ ମନା କରିଦେଲେ। କିନ୍ତୁ ମିଆଁ ଘରେ ବସି ବସି ତାଙ୍କୁ ବହୁତ ବିରକ୍ତି ଲାଗୁଥିଲା। ତେଣୁ ସେ ନିଜର ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନ ଦେବାକୁ ଲାଗିଲେ। ସେ ସବୁଜ ପନିପରିବା ଉପରେ ତାଙ୍କର ଦିବ୍ୟ ଦୃଷ୍ଟି ପକାଇଲେ। ମିଆଁଙ୍କ ଫେଭରାଇଟ ପରିବା ଥିଲା ଗାଜର, ମୂଳା, କାକୁଡି ଆଉ କେବେ କେବେ ତ ନାଉ ବି ପସନ୍ଦ ଆସୁଥିଲା। କିନ୍ତୁ ସବୁଠାରୁ ବଡ କଥା ହେଉଛି, ମିଆଁ ଏସବୁ ପନିପରିବାକୁ ଖାଉନଥିଲେ। ମିଆଁ ଏସବୁ ପନିପରିବାକୁ ନେଇ କଣ କରୁଥିଲେ, ଏକଥା ତ ମିଆଁ ହିଁ ଜାଣନ୍ତି। ଏକଥା କୌଣସି ବହିରେ ବି ଉଲ୍ଲେଖ କରାଯାଇ ନାହିଁ। ଗୁପ୍ତ ସୂତ୍ରରୁ ଜଣାଯାଏ, ତାଙ୍କ ଘର ପାଖରେ ଜଣେ ଭିକାରୀ ମିଆଁଙ୍କୁ ଏସବୁ ପନିପରିବା ଫୋପାଡ଼ିବାର ଦେଖିଥିଲେ। ଭିକାରୀ ଜଣକ ଭୋକିଲା ଥିବାରୁ ମିଆଁ ଯେଉଁ ମୂଳା, ଗାଜର ଇତ୍ୟାଦି ପନିପରିବା ଫୋପାଡ଼ିଥିଲେ, ତାକୁ ଭିକାରୀ ଜଣକ ଖାଇଥିଲେ। କିନ୍ତୁ ଭିକାରୀ ଜଣ କହିଲେ, ପନିପରିବା ଉପରେ କେଜାଣେ କେମିତି ଏକ ଅଜୀବ ନାଳୁଆ ଅଠା ଅଠା ପାଣି ନାଗିଥିଲା। ଇଏ ଏମିତି ଅଠାଳିଆ ପାଣି ପରିବା ଉପରେ କେମିତି ଆସିଲା, ଇଏ ତ ମିଆଁ ହିଁ ଜାଣନ୍ତି। ମିଆଁ ଜଣେ ବହୁତ ଷ୍ଟ୍ରଙ୍ଗ ମହିଳା ଥିଲେ। ଷ୍ଟ୍ରଙ୍ଗ ମହିଳା ହୋଇଥିବା ଯୋଗୁଁ ସେ କାହାକୁ ଧରା ଦେଉନଥିଲେ। ମିଆଁଙ୍କର ବେଶୀ ସାଙ୍ଗ ନିଗ୍ରୋ ମାନେ ଥିଲେ। ଯେତେବେଳେ ମିଆଁଙ୍କୁ ପଚାରଗଲା, ଏମିତି କାହିଁକି, ତ ମିଆଁ କହିଲେ, ମୁଁ କଳା ଗୋରା ଭେଦଭାବ କରେ ନାହିଁ। ମତେ ଏମାନଙ୍କର ବଡ ହୃଦୟ ବହୁତ ଭଲ ଲାଗେ। କେତେ ଗ୍ରେଟ୍ ଚିନ୍ତାଧାରା ଥିଲା ଆମର ମିଆଁଙ୍କର! କିନ୍ତୁ କିଛି ଲୋକକୁ ଏକଥା ହଜମ ହେଲା ନାହିଁ। ସେମାନେ କହିଲେ, ସେକ୍ସ କରୁଥିବା ସମୟରେ ଜଣେ ସାଧାରଣ ବ୍ୟକ୍ତିଙ୍କର ଡାଙ୍ଗ ଯେତିକି ପର୍ଯ୍ୟନ୍ତ ଯାଇଥାଏ, ସେତିକି ପର୍ଯ୍ୟନ୍ତ ଏମାନେ ଏକ ମୁଗ୍ର ଘୁଷାଇ ଦେବେ। ଯିଏ ବି ଏକଥା କହିଥିଲା, ସେ ହୁଏତ ମିଆଁଙ୍କର ହେଟର ଥିବ। ଯେତେବେଳେ ମିଆଁଙ୍କୁ ପଚାରଗଲା କି ତମର ପ୍ରେମ ଉପରେ ଧାରଣା କଣ, ମିଆଁ କହିଲେ, ପ୍ରେମ ଭଳି କୌଣସି ଜିନିଷ ନାହିଁ। ଏହା ହେଉଛି ଫ୍ରିରେ ଝିଅମାନଙ୍କୁ ଛୁକ୍ ଛୁକ୍ ଠୁକାଇ କରିବାର ରାସ୍ତା। ମିଆଁ ୟଙ୍ଗ ଜେନେରେସନ ମାନଙ୍କର ଆଗରେ ଜଣେ ଷ୍ଟ୍ରଙ୍ଗ ମହିଳା ଭାବରେ ଆଗକୁ ମାଡ଼ି ଚାଲିଥିଲେ। କିନ୍ତୁ କହନ୍ତି ନା, ପ୍ରେମ କରାଯାଏ ନାହିଁ, ପ୍ରେମ ହେଉ ହେଉ ହୋଇଯାଏ। ଠିକ ଏହିପରି ମିଆଁଙ୍କ ଭାଗ୍ୟରେ କିଛି ଅଲଗା ଲେଖା ହୋଇଥିଲା। କଥା ହେଉଛି 15 ଜୁଲାଇ 2012ର। ମିଆଁଙ୍କ ଘରେ ଅଚାନକ ନିଆଁ ଲାଗିଗଲା। ନିଆଁ ଏତେ ଜୋରରେ ଲାଗିଥିଲା କି ତାହା ଉପରେ ନିୟନ୍ତ୍ରଣ କରିବା ବହୁତ କଷ୍ଟ ହୋଇପଡ଼ିଥିଲା। ଫାୟାର ବ୍ରିଗେଡର ମାନଙ୍କର ସବୁ ଚେଷ୍ଟା ବିଫଳ ହେଉଥିଲା। ଅଚାନକ ଘର ଭିତରୁ ମିଆଁଙ୍କର ଚିତ୍କାର ବହୁତ ଜୋରରେ ଆସିଲା। ନିଆଁ ଏତେ ଜୋରରେ ଲାଗିଥିଲା, ନିଆଁକୁ ନିଭେଇବା ପାଇଁ କାହାରି ବି ସାହସ ହେଉନଥିଲା। ଏଥର ମିଆଁ ବି ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। ଭାବୁଥିଲେ, ଏଥର ମତେ କେହି ବି ବଞ୍ଚାଇ ପାରିବେ ନାହିଁ। କିଛି ସମୟ ପରେ ଅଚାନକ ମିଆଁଙ୍କ ଆଗକୁ ଜଣେ ଚନ୍ଦାମୁଣ୍ଡିଆ ମଣିଷ ନିଆଁ ଉପର ଦେଇ ମିଆଁଙ୍କ ଆଡ଼କୁ ମାଡ଼ି ଆସୁଥିଲା। ଆଜ୍ଞା ହଁ, ସେ ବ୍ୟକ୍ତି ଥିଲେ ଜନ୍ ସିଂ। ଏଇଟା ସେତେବେଳର କଥା, ଯେବେ ଜନ୍ ସିଂ ଫାୟାର ବ୍ରିଗେଡରେ କାମ କରି ଲୋକମାନଙ୍କର ଜୀବନ ବଞ୍ଚାଉଥିଲେ। ତାଙ୍କର ଏହିଭଳି ସାହସକୁ ଦେଖି ମିଆଁ ମନେ ମନେ ତାଙ୍କୁ ପ୍ରେମ କରି ବସିଲେ। କିନ୍ତୁ ଯେତେବେଳେ ମିଆଁଙ୍କର ଚେତା ଫେରିଲା, ତା ଆଗରୁ ଜନ୍ ସିଂ ଚାଲି ଯାଇଥିଲେ। ମିଆଁଙ୍କର ଯେତେବେଳେ ସେନ୍ସ ଫେରିଲା, ସେ ପ୍ରଥମେ ପଚାରିଲେ କି ଯେଉଁ ବ୍ୟକ୍ତି ମୋର ଜୀବନ ବଞ୍ଚାଇଥିଲା, ସେ ବ୍ୟକ୍ତି କିଏ ଆଉ କୋଉଠି? ଲୋକମାନେ କହିଲେ, ତାଙ୍କର ନାମ ହେଉଛି ଜନ୍ ସିଂ। ସରକାର ତାଙ୍କର ସାହସିକତାକୁ ଦେଖି ତାଙ୍କୁ ଡିଟେକ୍ଟିଭ ବନାଇ ଦେଇଛନ୍ତି ଆଉ ସିଏ ଏକ ଅଣ୍ଡରଗ୍ରାଉଣ୍ଡ ମିଶନକୁ ଚାଲି ଯାଇଛନ୍ତି। ଗୋଟିଏ ପଟେ ମିଆଁକୁ ବହୁତ ଖୁସି ଲାଗୁଥିଲା, କିନ୍ତୁ ଆଉ ଗୋଟେ ପଟେ ମିଆଁକୁ ବହୁତ ଦୁଃଖ ଲାଗୁଥିଲା, କାରଣ ଜନ୍ ସିଂ ଏକ ଅଣ୍ଡରଗ୍ରାଉଣ୍ଡ ମିଶନରେ ଚାଲି ଯାଇଥିଲେ ଆଉ ସେ କେବେ ଫେରିବେ, କେହି ବି ଜାଣିନଥିଲେ। ତାପରେ ମିଆଁ ଜନ୍ ସିଂଙ୍କୁ ଖୋଜିବାରେ ଲାଗି ପଡ଼ିଲେ। ପୁରା ଗୋଟିଏ ବର୍ଷ ନିଷ୍ଠାର ସହିତ ଖୋଜିବା ପରେ ମିଆଁଙ୍କୁ ଜନସିଂଙ୍କର ଗୋଟିଏ ଖବର ମିଳିଲା। ଆଉ ଏ ଖବର ପଢି ମିଆଁଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ସେ ଖବରରେ ଲେଖା ଥିଲା କି ଜନସିଂ ଗୋଟିଏ ଗମ୍ଭୀର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଡାଇଗ୍ନୋସିସ୍ ପରେ ଜଣାଗଲା ଜନସିଂଙ୍କୁ କ୍ୟାନ୍ସର ହୋଇଛି। କ୍ୟାନ୍ସର କଥା ଶୁଣି ମିଆଁଙ୍କ ଆଖିରୁ ଯେମିତି ଅଶ୍ରୁର ବର୍ଷା ହେଉଥିଲା। କିନ୍ତୁ ଜନ୍ ଭାଇ 2 ମାସରେ ଏ ରୋଗରୁ ମୁକ୍ତି ହୋଇଗଲେ। ଆଉ ଏ ଖବର ପୁରା ମେଡିକାଲ ଜଗତକୁ ହଲେଇ ଦେଲା କି ଏହା କେମିତି ସମ୍ଭବ ହେଲା। ଯେତେବେଳେ ମିଆଁ ହସ୍ପିଟାଲ ପହଞ୍ଚିଲେ, ତା ଆଗରୁ ଜନ୍ ସିଂ ହସ୍ପିଟାଲରୁ ଚାଲି ଯାଇଥିଲେ। ଯେତେବେଳେ ମିଆଁ ଡକ୍ଟର ମାନଙ୍କୁ ପଚାରିଲେ, ଜନ୍ କୋଉଠି, ତ ଡକ୍ଟର ମାନେ କହିଲେ, ଜନ୍ ସିଂ ସାଧାରଣ ମଣିଷ ନୁହନ୍ତି, ସେ ଏକ ମହାପୁରୁଷ ଅଟନ୍ତି। କାରଣ ଏତେ ଜଲ୍ଦି ଏତେ ଭୟାନକ ରୋଗରୁ ଆଜି ପର୍ଯ୍ୟନ୍ତ କେହି ବି ଠିକ ହୋଇପାରି ନାହିଁ। ଡକ୍ଟର ମାନେ କହିଲେ, ଏଠାକୁ ନାସାର ସାଇଣ୍ଟିଷ୍ଟ ମାନେ ଆସିଥିଲେ ଆଉ ଜନ୍ ଭାଇକୁ ସେମାନେ ମଙ୍ଗଳ ଗ୍ରହକୁ ପଠାଇବା ପାଇଁ ଚାହାନ୍ତି। ସେଥିପାଇଁ ସେମାନେ ତାଙ୍କୁ ଏଠାରୁ ନେଇ ଯାଇଛନ୍ତି। ଆଉ ଏ ଖବର ଶୁଣି ମିଆଁ ନାସା ଯିବା ପାଇଁ ବାହାରି ପଡ଼ିଲେ। ଯେତେବେଳେ ମିଆଁ ନାସା ସ୍ପେସ୍ ଷ୍ଟେସନରେ ପହଞ୍ଚିଲେ, ସେତେବେଳେ ମିଆଁଙ୍କ ଆଖି ସାମ୍ନାରୁ ଜନ୍ ସିଂଙ୍କର ରକେଟ ଛୁ କରି ଉଡ଼ି ଯାଇଥିଲା। ଏଥର ବି ମିଆଁଙ୍କ ପ୍ରେମ କାହାଣୀ ଅଧୁରା ରହିଗଲା। ତ ମୋର ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ହେଉଛି, ଏ ଭିଡ଼ିଓକୁ ଆପଣମାନେ ଏତେ ସେୟାର କରନ୍ତୁ, ଏତେ ସେୟାର କରନ୍ତୁ, ମଙ୍ଗଳ ଗ୍ରହ ଯାଇକି ଯେମିତି ଜନ୍ ଭାଇ ପାଖରେ ଏ ଭିଡ଼ିଓଟି ପହଞ୍ଚିଯିବେ ଆଉ ମିଆଁ ଆଉ ଜନ୍ଙ୍କର ଅଧା ରହିଥିବା ପ୍ରେମ କାହାଣୀ ପୁରା ହୋଇଯିବ। ଧନ୍ୟବାଦ।